ରୂପାନ୍ତ ଉତ୍କଟ ଜଳ କଷ୍ଟ ଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ ପଚିଶ ବର୍ଷର ବିଜେଡି ସରକାରର ମିଛ ପ୍ରଚାରର ଖୋଲିଛି ପୋଲ କେବଳ ପ୍ରଚାର ସୀମିତ ଥିଲା ନବୀନ ସରକାରଙ୍କ ବସୁଧା ଯୋଜନା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଶ୍ରୀନିକେତା ପଞ୍ଚାୟତ ସୁଗାନକେତା ଗାଁରେ ଅସହ୍ୟ ଜଳ ସଙ୍କଟ ଗାଁରେ ପାନୀୟ ଜଳର ସୁବିଧା ନାହିଁ ରାତି ପାହିଲେ ମହିଳାଙ୍କୁ ଘାରୁଛି ପାଣି ଚିନ୍ତା ବିଲ ଭିତରେ ଥିବା ଏକ ଚୁଆର ଦୂଷିତ ପାଣି ଲୋକଙ୍କ ଶୋଷ ମେଣ୍ଟାଉଥିବା ଅଭିଯୋଗ ହୋଇଛି ଗାଁରେ ନାହିଁ ବସୁଧା ଯୋଜନା ଚବିଶ ବର୍ଷର ସରକାର ବିକାଶ କରୁଥିବା କହି ପାଣି ଟୋପେ ଦେଇପାରିଲେ ନାହିଁ ସ୍ଥାନୀୟ ବିଧାୟକ ମଧ୍ୟ ଗ୍ରାମବାସୀଙ୍କ ଦୁଃଖ ବୁଝିଲେ ନାହିଁ ବର୍ତ୍ତମାନ ସରକାର ବଦଳିଛି ନୂଆ ସରକାର ଗ୍ରାମବାସୀଙ୍କ ଦୁଃଖ ବୁଝିବେ ବୋଲି ସେମାନେ ଆଶା ରଖିଛନ୍ତି ଆମ ଗାଁ ତ ବେଶୀ ପାଣି ଅସୁବିଧା ହେଉଛି ପିଲା ଧରିକି ପାଣି ଆଣି ଆଉଛୁ ଆମେ ଚୁଆଁର ଗାଧେଇ ଆଉଛୁ ଖାଇବା ପାଇଁ ବି ଅସୁବିଧା ହେଉଛି ଗୁଳିଆ ପାଣି ଛାଣିକି ନେଇକି ଖାଉଛୁ ସେଇଟା ପିଉଛୁ ଆଉ ବର୍ଷା ପାଣି ବି ମିଶୁଛି ପାଣିରେ ତଥାପି କ'ଣ କରିବୁ ପାଣି ଅସୁବିଧା ହେଉଛି ଆମେ ସେଇଟା ନେଇକି ପାଣି ୟୁଜ୍ କରୁଛୁ ଆଉ ନୂଆ ସରକାର ଏବେ ହେଲାଣି ଆଉ ପାଣି ଟିକେ ସୁବିଧା କରିଦେଲେ ଭଲ ହୁଅନ୍ତା ବୋଲି ଭାବୁଛୁ ଆଉ ଏଇ ସୁଗାନକେତା ଶୀତାଳପଟା ଗାଁରେ କୌଣସି ପାଣିର ଆମେ ବହୁତ କମ୍ପ୍ଲେନ୍ କଲୁଣି କେହି ବି ଆମର କଥା ଶୁଣିବାକୁ ନାହାନ୍ତି ଆଉ ଭୋଟ ସମୟରେ ଆସିକି ଘରେ ଘରେ ମାଆ ମାନେ ଭୋଟ ଦିଅ ବୋଲି ମାଗିଯାଉଛନ୍ତି କିନ୍ତୁ ଆମକୁ ପାଣି ଦେବାର ସୁବିଧା ନାହିଁ କାହିଁକି ଦେଉନାହାନ୍ତି କେ ଜାଣି ତାଙ୍କୁ ଜଣା ଆମେ ବହୁତ ଜଣେଇଲୁଣି ଆଉ କହିଲୁଣି ସବୁ ଗାଁରେ ପାଣି ପହଞ୍ଚିଲାଣି ଆମ ଗାଁରେ ପାଣି ପହଞ୍ଚିନି ସବୁ ଥାଇକି ମଧ୍ୟ ଆମେ ସମସ୍ତଙ୍କୁ ହାତ ବଢ଼େଇକି ମଧ୍ୟ ଆମେ ସମସ୍ତଙ୍କୁ କହିକି ମଧ୍ୟ କମ୍ପ୍ଲେନ୍ ଦେଇକି ମଧ୍ୟ କେହି ବି ଆମକୁ ପାଣି ସୁବିଧା ବୋଲିକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ଆମ ଗାଁରେ ତ ବହୁତ ପାଣିର ପ୍ରୋବ୍ଲେମ୍ ଏବେ ସିନା ବର୍ଷା ଦିନ ବୋଲି ପାଣି ଟିକେ ଏଠି ସେଇଠି ହେଉଛି ଆମେ ପିଇବାକୁ ପାଉଛୁ ଖରାଦିନ ଏବେ ଜାନୁଆରୀରୁ ଆମର ଏତେ ଅସୁବିଧା ଯେ ଗାଧେଇବାଠୁ ପିଇବା ପର୍ଯ୍ୟନ୍ତ ଅସୁବିଧା ଟ୍ୟୁବୱେଲ୍ ଗୋଟେ କରିଯାଇଛନ୍ତି ସେ ଟ୍ୟୁବୱେଲ୍ ବି ସବୁ ଖରାପ ପାଣି ରଙ୍ଗ ପାଣି ବାହାରୁଛି ପିଇବାକୁ ଅସୁବିଧା କି ଗାଧେଇବାକୁ ଅସୁବିଧା ବହୁତ ଅସୁବିଧାରେ ଆମେ ଚଳୁଛୁ କିନ୍ତୁ ଆମ ଗାଁରେ ସବୁ ସରପଞ୍ଚ ମେମ୍ବର ଫେରେ ପୁଣି ଆମ ଲୋକ ଆମ କାଷ୍ଟ ଲୋକ ହେଇକି ବି ଆମ ଗାଁର ଦୁଃଖ କିଛି ବୁଝିଲେନି ହେଲେ ଆଗକୁ କ'ଣ ଏବେ ତ ନୂଆ ସରକାର ଆସିଛନ୍ତି ଆମର ଦୁଃଖ ବୁଝିବେ ବୋଲି ଆମେ ଆଶା ରଖିଛୁ ଆଉ ଶ୍ରାନିକେତା ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଓ ପୂର୍ବତନ ବିଜେଡି ବିଧାୟକ ସାଲୁଗା ପ୍ରଧାନଙ୍କ ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ଏହି ଗାଁ ଅବସ୍ଥିତ ତଥାପି ଖରାଦିନେ ଲୋକଙ୍କ ଜଳକଷ୍ଟର ସମାଧାନ ହେଲା ନାହିଁ ବର୍ଷା ଆସିଲାଣି ଏବେଠୁ ପିଇବା ପାଣି ଚିନ୍ତା ଲୋକଙ୍କୁ ଘାରିଲାଣି ସାଲଗା ପ୍ରଧାନ ଉଠିଗଲା ତେଣୁକରି ଚେୟାରମ୍ୟାନ୍କୁ ମଧ୍ୟ କହିଥିଲି ତାପରେ ଜିଲ୍ଲା ପରିଷଦକୁ ମଧ୍ୟ କହିଛି ପାଣି ବିଶେଷ ଆମର ଅନୁରୋଧ ପାଣି ଟୋଟାଲ ଆମର ପାଣି ନାହିଁ ଖରାବେଳେ ଟୋଟାଲ ପାଣି ଅସୁବିଧା ଏବେ ବର୍ଷା ପାଣି ଅଛି ବୋଲିକି ଆମର ଗାଧେଇବା ପାଇଁ ରାସ୍ତା ବି ସୁବିଧା ନାହିଁ ପାଣି ଆପଣ ତ ଆସିଲା ବେଳକୁ ଦେଖୁଥିଲେ ଟାଟିଆରେ ପାଣି ଗାଧୋଉଥିଲେ ପିଲାମାନେ ସେ ସୁବିଧା ମଧ୍ୟ ସେ ପ୍ରଭାବ ମଧ୍ୟ ହେଉଛି ବହୁତ ଅସୁବିଧା ଆସିବା ପାଇଁ ତ ବିଲ ବାଟ ଏଇଟା କେତେ ଇଏ ହେଇଛି ଆସିକି ଏଇଟା କେତେ ଅସୁବିଧା ପାଣି ମଳା ଇଏ ପାଣି ବିଲ ପାଣି ସବୁ ଏଠି ପଶୁଛି ଆଉ ଆଣିକି ଆମେ ଏଇଟା ଚାଣିକି ଆଣୁଛୁ କେତେ ଆମେ ଅସୁବିଧାରେ ଆମେ ପଡ଼ିଛୁ ଯିବା ପାଇଁ ବର୍ଷା ହେଲେ କେତେ ଆମେ ଅସୁବିଧାରେ ପଡ଼ୁଛୁ ଏମ୍ଏଲ୍ ଥିଲେ କାହିଁ ଏମ୍ଏଲ୍ ଆଉ ଏତେ ବର୍ଷ ହେଇଗଲେଣି ଆମକୁ ଆଉ ପାଣି ଦେଇନାହାନ୍ତି କିଛି ଦେଇନାହାନ୍ତି କେତେ ଆମେ ଅସୁବିଧାରେ ଆମେ ଚଳୁଛୁ ପୂର୍ବତନ ବିଜେଡି ବିଧାୟକଙ୍କ ଅପାରଗତା ଯୋଗୁଁ ଜଳଯନ୍ତ୍ରଣା ଭୋଗୁଛନ୍ତି ସୁଗାନକେତା ଗାଁ ଲୋକେ ବର୍ତ୍ତମାନ ରାଜ୍ୟରେ ନୂତନ ସରକାର ଗଠନ ପରେ ମୋହନ ସରକାର ଲୋକଙ୍କ ଦୁଃଖ ନିଶ୍ଚିତ ଭାବରେ ବୁଝିବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ